ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହରାଇ ଓଡ଼ିଶାରେ ବାଘ ସାଜିଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ଗତକାଲି ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଏକ ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ 50ରୁ ଊର୍ଦ୍ଧ୍ୱ ମହିଳା ପୁରୁଷ ଓ ଶିଶୁଙ୍କୁ ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଆଉ ସେମାନଙ୍କ ଉତ୍ତର ଶୁଣି ଦାଦନ ଚାଲାଣ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ବିଧାୟକ ଦାଦନ ରୋକିବାକୁ ହୋଇଥିବା ଟାସ୍କଫୋର୍ସ ସହ ଆରପିଏଫ୍ ଜିଆରପି ସହ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ଆଉ ଏତିକି ବେଳେ ଦୌଡ଼ି ଆସିଥିଲେ ଶ୍ରମିକଙ୍କୁ ଦାଦନ ଚାଲାଣ କରୁଥିବା ଦଲାଲ ମହମ୍ମଦ ଇମ୍ରାନ ଖାନ୍ ଏବଂ ବଣ୍ଟି ବେହେରାଙ୍କ ସହ 5ରୁ ଅଧିକ ଦାଦନ ଦଲାଲ ବିଧାୟକଙ୍କ ପାଖକୁ ମାଡ଼ି ଆସିବା ସହ ବିଧାୟକଙ୍କୁ କରିଥିଲେ ଦୁର୍ବ୍ୟବହାର। ମୋ ଶ୍ରମିକଙ୍କୁ ଅଟକାଇବାକୁ ତୁ କିଏ ବୋଲି ପ୍ରଶ୍ନ କରିବା ସହ ଅସଭ୍ୟ ଭାଷାରେ ଗାଳି କରିଥିଲେ ଏବଂ ଶୀଘ୍ର ଷ୍ଟେସନ ଛାଡ଼ି ପଳାଅ ନଚେତ୍ ଗୁଳି କରି ଖଣ୍ଡ ଖଣ୍ଡ କରି ଟ୍ରେନ୍ ଲାଇନ୍ରେ ଫିଙ୍ଗିଦେବି ବୋଲି ଧମକ ଦେଇଥିଲା ମହମ୍ମଦ ଇମ୍ରାନ ଓରଫ ବଣ୍ଟି ଖାନ୍। ଏହାପରେ ବିଧାୟକ କଣ୍ଟାବାଞ୍ଜି ଜିଆରପିକୁ ଯାଇ ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ଆଧାରରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାଏଁ କାହାରିକୁ ବି ଧରିବାରେ ସକ୍ଷମ ହୋଇନାହିଁ ଜିଆରପି ପୋଲିସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।